ଏକ ଦିନ ରାଜା ଘୋଷଣା କଲେ, ଆରେ ବାଃ, ଏ ଚଢ଼େଇଟା କେତେ ବଢିଆ ଆଳୁ ଚାଟ ତିଆରି କଲା। ମତେ ବି ଏବେ ଆଳୁ ଚାଟ ଖାଇବାକୁ ଭାରି ଇଚ୍ଛା ହେଉଛି। ମନ୍ତ୍ରୀ ମନ୍ତ୍ରୀ କୁଆଡେ ଗଲ? ଶୀଘ୍ର ଏଠାକୁ ଆସ। ଆଜ୍ଞା ମହାରାଜ, ମତେ ଡାକିଲେ? ହଁ, ଯାଅ ଏବେ ହିଁ ଚଢ଼େଇକୁ ଡାକି ଆଣ। ଚଢ଼େଇ ଖୁବ୍ ଭଲ ଖାଇବା ରାନ୍ଧିପାରେ। ମୁଁ ଆଜି ତାକୁ ମୋ ମନ ପସନ୍ଦର ଖାଇବା ରାନ୍ଧିବାକୁ କହିବି। ଠିକ୍ ଅଛି ମହାରାଜ, ମୁଁ ଏବେ ଚଢ଼େଇକୁ ଡାକି ଆଣୁଛି। ଆରେ ଚଢ଼େଇ, ତୁ ଘରେ ଅଛୁ? ଆରେ ମନ୍ତ୍ରୀ ମହାଶୟ, ଆଜି ହଠାତ୍ ଆପଣ ମୋ ଘରକୁ ଆସିଲେ ଯେ? କିଛି କାମ ଥିଲା କି ମୋ ପାଖରେ? ହଁ, ମହାରାଜ ତତେ ଡାକିଛନ୍ତି, ମୋ ସାଙ୍ଗରେ ଆସେ। ମହାରାଜ କୁହନ୍ତୁ, ମତେ କାହିଁକି ଡାକିଲେ? ଆରେ ଚଢ଼େଇ, ତୁ ବହୁତ ଭଲ ଭଲ ଖାଇବା ରୋଷେଇ କରୁଛୁ। ମୋର ଆଳୁ ଚାଟ ଖାଇବାକୁ ଭାରି ଇଚ୍ଛା ହେଉଛି। ତୁ ମୋ ପାଇଁ ଆଳୁ ଚାଟ ତିଆରି କରି ଆଣିଦେ। ଠିକ୍ ଅଛି ମହାରାଜ, ମୁଁ ଖୁବ୍ ଶୀଘ୍ର ଆପଣଙ୍କ ପାଇଁ ଆଳୁ ଚାଟ ତିଆରି କରି ଆଣିଦେବି। ପରିବା ନିଅନ୍ତୁ, ପରିବା, ତାଜା ତାଜା ପରିବା। କାଉ ଭାଇ, ଏପଟେ ଆସନ୍ତୁ, ମୁଁ କିଛି ପରିବା କିଣିବି। ହଁ ଚଢ଼େଇ, ତୁ କଣ କଣ ପରିବା କିଣିବୁ କହ? କାଉ ଭାଇ, ମତେ 1 କିଲୋ ପୋଟଳ, 1 କିଲୋ ଜହ୍ନି ଆଉ 2 କିଲୋ ଆଳୁ ଦିଅ। ଆଚ୍ଛା ଠିକ୍ ଅଛି ଚଢ଼େଇ, ଏଇ ନେ। ମୋ ପାଖରେ ଏବେ ଆଳୁ ନାହିଁ, ମୁଁ କାଲି କିଛି ଆଳୁ ଆଣିଦେବି। ଆଚ୍ଛା ଠିକ୍ ଅଛି କାଉ ଭାଇ। ମା, କାଲି କାଉ ଅଙ୍କଲ ଆଳୁ ଆଣିଲେ ମୋ ପାଇଁ ଆଳୁ ଚାଟ ବନେଇଦେବ। ମତେ ନା ଆଳୁ ଚାଟ ଭାରି ଭଲ ଲାଗେ। ଆଚ୍ଛା ଠିକ୍ ଅଛି, ମୁଁ ତିଆରି କରିଦେବି। ଏବେ ତ ସ୍କୁଲ ଯା। ତାପରେ କାଉ ଆଗକୁ ଗଲା। ସବୁ ଚଢ଼େଇ କାଉ ପାଖରୁ ହିଁ ପରିବା କିଣୁଥିଲେ, ଯୋଉଥିପାଇଁ କାଉର ଭଲ ଟଙ୍କା ରୋଜଗାର ହେଉଥିଲା। ଆରେ ବାଃ, ଆଜି ତ ତୁମର ବହୁତ ଭଲ ଟଙ୍କା ରୋଜଗାର ହେଇଛି। ହଁ, କାଲି ଅପେକ୍ଷା ଆଜି ମୋର 2 ଗୁଣା ଟଙ୍କା ରୋଜଗାର ହେଇଛି। ଏବେ ମୁଁ ଆହୁରି ବେଶୀ ବେଶୀ ପରିବା ନେଇ ବିକିବାକୁ ଯିବି। ପରଦିନ ସକାଳେ କାଉ ପୁଣି କିଛି ପରିବା ଧରି ବିକିବାକୁ ଗଲା। ଚଢ଼େଇ ତା ପାଖରୁ ଆଳୁ କିଣିଲା। ସେ ଆଳୁ ଚାଟ ତିଆରି କରି ରାଜା ଚିଲ ପାଖକୁ ନେଇଦେଲା। ବାଃ ଚଢ଼େଇ, ତୋ ହାତରେ ତ ଯାଦୁ ଅଛି। ତୁ ବହୁତ ଭଲ ଆଳୁ ଚାଟ ତିଆରି କରିଛୁ। ଏଇ ନେ ତ ପୁରସ୍କାର। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମହାରାଜ। ମହାରାଜାଙ୍କର ଜୟ ହେଉ। ଚଢ଼େଇ ଖୁସିରେ ସେ ପୁରସ୍କାର ଧରି ଘରକୁ ଫେରୁଥିଲା। ରାସ୍ତାରେ ମିଟୁମାନଙ୍କ ସହ ତାର ଦେଖା ହେଲା। ଆରେ ଚଢ଼େଇ, ତୁ ଆଜି ବହୁତ ଖୁସି ଖୁସି ଲାଗୁଛୁ, କଣ ହେଇଛି କି? ଚଢ଼େଇ ମିଟୁ ମାନଙ୍କୁ ସବୁ ଘଟଣା କହିଲା, ଆଉ ତାପରେ ସେ ତା ଘରକୁ ଗଲା। ଆରେ ଶୁଣ, ତୁ ବି ତ ଆଳୁରେ ବଢିଆ ବଢିଆ ଖାଇବା ତିଆରି କରିପାରୁ। ତୁ ବି ଚଢ଼େଇ ପରି ଭିଡିଓ କର। ଆମ ଭିଡିଓ ଭାଇରାଲ ହେଲେ ଆମେ ବି ରାଜାଙ୍କ ପାଇଁ ଖାଇବା ତିଆରି କରି ତାଙ୍କଠୁ ପୁରସ୍କାର ନେବା। ହଁ, ତୁମେ ଠିକ୍ କହିଲ। ମୁଁ ଆଜି ହିଁ ଆଳୁରେ ନୂଆ ନୂଆ ଖାଇବା ତିଆରି କରି ଭିଡିଓ ଛାଡ଼ିବି। ପରିବା ନିଅନ୍ତୁ, ପରିବା, ତାଜା ତାଜା ପରିବା। କାଉ ଭାଇ, ତୁମେ ଆଳୁ ରଖିଛ? ହଁ, ମୋ ପାଖରେ ଆଳୁ ଅଛି। ତୁମେ କେତେ ନେବ? ମତେ 2 କିଲୋ ଆଳୁ ଦିଅ। ଆଚ୍ଛା ଠିକ୍ ଅଛି, ଏଇ ନିଅ। ମିଟୁ ଆଳୁ ନେଇ ଘରକୁ ଗଲା। କାଉ ତା ପରିବା ନେଇ ଆଗକୁ ଗଲା। ସେଦିନ ଯିଏ ବି କାଉ ପାଖରୁ ପରିବା କିଣୁଥିଲା, ସେ କେବଳ ଆଳୁ ହିଁ କିଣୁଥିଲା। ଅନ୍ୟ ପରିବା ତାର ବିକ୍ରି ହେଲା ନାହିଁ। ଆରେ କାଉ ଭାଇ ଆସିଗଲ, ଦିଅ ଦିଅ, ମତେ ଶୀଘ୍ର 2 କେଜି ଆଳୁ ଦିଅ। ମୋ ପାଖରେ ଆଉ ଆଳୁ ନାହିଁ। କଥା କଣ ମୟୂର ଭଉଣୀ, ସମସ୍ତେ ଆଜି ଅନ୍ୟ ପରିବା ନ କିଣି ମୋ ପାଖରୁ କେବଳ ଆଳୁ ହିଁ କିଣୁଛନ୍ତି। ତୁମେ କଣ ଜାଣିନ କି କାଉ ଭାଇ, ସମସ୍ତେ ଏବେ ଆଳୁରେ ବଢିଆ ବଢିଆ ଖାଇବା ବନେଇ ତାର ଭିଡିଓ କରି ଛାଡୁଛନ୍ତି। ଯାହାର ବି ଭିଡିଓ ଭାଇରାଲ ହଉଛି, ସେ ରାଜା ଚିଲଙ୍କ ପାଇଁ ଖାଇବା ତିଆରି କରି ତାଙ୍କଠୁ ପୁରସ୍କାର ପାଉଛି। ସେଥିପାଇଁ ସମସ୍ତେ ଏବେ ଆଳୁ କିଣୁଛନ୍ତି। କାଉ ଭାଇ, କାଲି ଯେତେବେଳେ ଆସିବ ଟିକେ ଅଧିକ ଆଳୁ ଆଣିଥିବ। ମୁଁ ତୁମଠୁ ହିଁ ଆଳୁ କିଣିବି। ଆଚ୍ଛା ଠିକ୍ ଅଛି, ମୁଁ କାଲି ଟିକେ ଅଧିକ ଆଳୁ ଆଣିବି। କାଉ ଘରକୁ ଗଲା। ତାପରେ ସେ ଆଳୁ କିଣିବା ପାଇଁ ସହରକୁ ଗଲା। ଆରେ କାଉ, ତୁ କଣ ଆଳୁ ନେବାକୁ ଆସିଛୁ କି? କହ, କେତେ କିଲୋ ଆଳୁ ନେବୁ? ହଁ, ମୁଁ ଆଳୁ ନେବାକୁ ହିଁ ଆସିଛି। ଆଚ୍ଛା, ଏବେ ଆଳୁର ଦାମ କେତେ? ଏବେ ଆଳୁର କିଲୋ 200 ଟଙ୍କା।
କଣ ହେଲା ଏତେ ଟଙ୍କା? କିଛି ଦିନ ତଳେ ହିଁ ମୁଁ ଆଳୁ ନେଇଥିଲି। ଆଳୁ କିଲୋ ତ ସେତେବେଳେ 50 ଟଙ୍କା ଥିଲା। ଏବେ ଆଳୁର ଡିମାଣ୍ଡ ବଢି ଯାଇଛି। ସମସ୍ତେ ଆଳୁରେ ନୂଆ ନୂଆ ଖାଇବା ତିଆରି କରି ଭିଡିଓ ଅପଲୋଡ କରୁଛନ୍ତି। ତୁ ଯଦି ଏହି ଦାମରେ ଆଳୁ ନେବୁ ତ ନେ। ଯେମିତି ଦୋକାନୀ ମାନେ ଆଳୁ ନେଉଛନ୍ତି, ଆଉ କିଛି ଦିନ ପରେ ହିଁ ଆଳୁର ଦାମ 2 ଗୁଣା ବଢିଯିବ। ଆଚ୍ଛା ତେବେ ଏଇ ନିଅ ଟଙ୍କା, ମତେ ତୁମର ସବୁ ଆଳୁ ଦେଇଦିଅ। ଏମିତି କାଉ ସବୁ ଆଳୁ କିଣି ଘରକୁ ଫେରିଲା। ଏତେ ଗୁଡେ ଆଳୁ ଦେଖି ତା ସ୍ତ୍ରୀ ତାକୁ କହିଲା, ଆରେ ତୁମେ ଏତେ ଗୁଡେ ଆଳୁ କାହିଁକି ଆଣିଲ? ଗୋଟେ ଦିନରେ କଣ ତୁମେ ଏତେ ଆଳୁ ବିକ୍ରି କରିପାରିବ? ଆରେ ଆଳୁର ଦାମ ଯେମିତି ବଢି ଚାଲିଛି, ଆମେ ଖୁବ ଶୀଘ୍ର ଧନୀ ହେଇଯିବା। ଆଖ ପାଖରେ ଥିବା ସବୁ ଦୋକାନରୁ ମୁଁ ଆଳୁ କିଣି ଆଣିବି, ଆଉ ତାପରେ ଅଧିକ ଦାମରେ ଚଢେଇ ମାନଙ୍କୁ ଆଳୁ ବିକ୍ରି କରିବି। ସେମିତି ହେଲେ ଆମେ ଖୁବ ଶୀଘ୍ର ଧନୀ ହେଇଯିବା। ଆରେ ବାଃ, ତୁମେ ତ ବଢିଆ ଉପାୟ ବାହାର କରିଛ। ହେଲେ ଏତେ ଆଳୁ କିଣିବା ପାଇଁ ତୁମେ ଟଙ୍କା କୋଉଠୁ ଆଣିବ? ଗତ ବର୍ଷ ମୁଁ ତତେ ଯୋଉ ଗହଣା କିଣି ଦେଇଥିଲି, ମତେ ସେସବୁ ଦେ। ମୁଁ ଗହଣା ବିକ୍ରି କରି ଆଳୁ କିଣିବି। କଣ ହେଲା? ତୁମେ ମୋ ଗହଣା ବିକ୍ରି କରି ଆଳୁ କିଣିବ? ନା ନା, ମୁଁ ତୁମକୁ ମୋ ଗହଣା ଦେଇପାରିବିନି। ଆରେ ଆମେ ଖୁବ ଶୀଘ୍ର ଧନୀ ହେବାକୁ ଯାଉଛେ। ଆଳୁ ବିକ୍ରି କରି ଆମେ ଯେତେବେଳେ ଧନୀ ହେଇଯିବା, ସେତେବେଳେ ମୁଁ ତତେ 2 ଗୁଣା ସୁନା ଗହଣା କିଣିଦେବି। ତୁମେ ସତ କହୁଛ? ଆଚ୍ଛା ହଉ, ମୁଁ ଏବେ ମୋ ଗହଣା ଆଣି ଦଉଛି। ଏମିତି କାଉ ସୁନା ଗହଣା ବିକ୍ରି କରି ସେ ଟଙ୍କାରେ ଆଖ ପାଖରେ ଥିବା ସବୁ ଦୋକାନରୁ ଆଳୁ କିଣି ଆଣିଲା। ତାପରେ ସେ ଗୋଟେ ଅନ୍ଧକାର ଘରେ ସେ ସବୁ ଆଳୁ ଲୁଚେଇକି ରଖିଲା। ଏବେ 2-3 ଦିନ ଯାଉ, ଚଢେଇ ମାନେ ଯେତେବେଳେ ଆଳୁ ପାଇବେନି, ମୋ ପାଖକୁ ହିଁ ଆସିବେ। ସେପଟେ ଚଢେଇ ମାନେ ଚାରିଆଡେ ଆଳୁ ଖୋଜିଲେ, ହେଲେ କୋଉଠି ବି ପାଇଲେନି। ଶେଷରେ ସେମାନେ କାଉ ପାଖକୁ ଆସିଲେ। କାଉ ଭାଇ, ଯେମିତି ବି ହେଉ ଆମ ପାଇଁ ଆଳୁର ବ୍ୟବସ୍ଥା କର। ଦାମ ପାଇଁ ତୁମେ ଚିନ୍ତା କରନି। ଏଇ ତ ସୁଯୋଗ ମିଳିଗଲା। ଏବେ ମୁଁ କାମ ଆରମ୍ଭ କରେ। ଆଳୁ ଆଖପାଖରେ ନାହିଁ। ଆଳୁ ଆଣିବା ପାଇଁ ମତେ ଅନେକ ଦୂର ରାସ୍ତା ଯିବାକୁ ପଡିବ। ସେଥିପାଇଁ ଆଳୁ 1 କେଜିକୁ 1000 ଟଙ୍କା ଲାଗିବ। ତମେ ମାନେ କଣ ସେତିକି ଟଙ୍କା ଦେଇପାରିବ? ହଁ ହଁ, ଆମେ 1000 ଟଙ୍କା ଦେଇପାରିବୁ। ତୁମେ ଖାଲି ଆମକୁ ଆଳୁ ଆଣିଦିଅ। ଆଚ୍ଛା ତେବେ ଠିକ ଅଛି, ମୁଁ କାଲି ହିଁ ଆଳୁ ଆଣିଦେବି। ଏମିତି ସେ ରାତି ବିତିଗଲା। ପରଦିନ ସକାଳେ କାଉ ଖୁସି ମନରେ ଯେମିତି ଆଳୁ ରଖିଥିବା ଘରର କବାଟ ଖୋଲିଲା, ସେ ଘର ଭିତରୁ ଆଳୁ ପଚିଯିବାର ଦୁର୍ଗନ୍ଧ ବାହାରୁଥିଲା। ଏ ତ ଆଳୁ ପଚିଯିବାର ଗନ୍ଧ। ଏ କଣ ସର୍ବନାଶ ହେଇଗଲା? ମୋର ସବୁ ଆଳୁ ପଚିଗଲା। ମୁଁ ଧନୀ ହେଇ ପାରିଲିନି। ଏସବୁ କଣ ହେଇଗଲା? କାଉ ଭୁଲି ଯାଇଥିଲା ସେ ଯୋଉ ଘରେ ଆଳୁ ରଖିଥିଲା, ସେ ଘରଟି ପୁରାପୁରି ଅନ୍ଧାର ଥିଲା। ପବନ ଆଲୁଅ ଯିବା ଆସିବା ପାଇଁ ବି କୌଣସି ରାସ୍ତା ନଥିଲା। ଲୋଭରେ ପଡି କାଉ ତାର ସବୁ ସୁନା ଗହଣା ବିକ୍ରି କରି ଆଳୁ କିଣିଥିଲା। ହେଲେ ଲାଭ ହେବା ପରିବର୍ତ୍ତେ ତାର କ୍ଷତି ହେଇଗଲା। ଭାରି ତ ବଡ ବଡ କଥା କହୁଥିଲ, 2 ଗୁଣା ଗହଣା କିଣିଦେବ। ଏଇ ଆଳୁ ପଚିବା ସହ ମୋର ସବୁ ସୁନା ଗହଣା ବି ଗଲା। ମୁଁ ଆଉ ତୁମ ସାଙ୍ଗରେ ରହିବିନି। ଆଜି ହିଁ ଘର ଛାଡି ଚାଲିଯିବି। Please like, share, subscribe.